ପୂର୍ବରୁ ଗଞ୍ଜାମ ଜିଲ୍ଲା ଗଡ଼ ଥିଲା କଂଗ୍ରେସ, ଦୁଇଟି ଯାକ ଏମ୍ପି ଜିତୁଥିଲେ, ଏମ୍ଏଲ୍ଏ 14 ଏଇଠି ଦେଉଥିଲେ, ସରକାର ଗଢ଼ୁଥିଲେ। ବର୍ତ୍ତମାନ କଂଗ୍ରେସ ଦଳରେ ଏଇ ଯେଉଁ ବିଜେପି ବିଜେଡ଼ି ମିଶିକିରି ଦଳକୁ ବିଭାଜନ କରୁଛନ୍ତି, ବିଭିନ୍ନ ସମୟରେ ଅସୁବିଧା ପକାଉଛନ୍ତି, ପୋଲିସ ଭୟରେ ଲୋକ ଘରୁ ବାହାରି ପାରୁନାହାନ୍ତି, ଆରେଷ୍ଟ ହେଉଛନ୍ତି, ରମେଶ ଜେନାଙ୍କୁ ଯେପରି ଭାବରେ ଆରେଷ୍ଟ କଲେ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି, ସେଇଥିପାଇଁ ଲୋକ ଭୟ ବିତେଇକିରି କଂଗ୍ରେସ ଦଳକୁ ଆସୁନାହାନ୍ତି। ଯେଉଁମାନେ ବିଜେଡ଼ି ବିଜେପି ଦଳରେ ଅଛନ୍ତି ସବୁ ମ୍ୟାକ୍ସିମମ୍ କଂଗ୍ରେସ ନେତାମାନେ ଯାଇଛନ୍ତି, ଗାଁର ନେତୃବର୍ଗ ଯାଇଛନ୍ତି, ସେମାନଙ୍କୁ ହଇରାଣ ହରକତ କରିବା ଦ୍ୱାରା ସେମାନେ ଭୟ ବିତେଇକିରି ପଳାଇଛନ୍ତି।